ସବୁ ଯୋଗାଡ଼ ହେଇଛି, ମୁଁ ନେଇ ପାରିବ ଭଗବାନ ଆମ ଭାଇ ଗୋଟେ ବୋଲି ହରାଇ ବସିଛୁ। ରାତି ପାହିଲେ ହୋଇଥାନ୍ତା ବାହାଘର। ପୁଅକୁ ବରବେଶରେ ଦେଖିବା ପାଇଁ ସରିଥିଲା ସବୁ ପ୍ରସ୍ତୁତି, ହେଲେ ଦୈବ ଦାଉ ସାଜିଲା ଆଉ ପାଲିଙ୍କି ବଦଳରେ ଉଠିଲା କୋକେଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତରେ ଏଭଳି ଏକ ହୃଦୟ ବିଦାର ଘଟଣା ଘଟିଛି। ଶୁକ୍ରବାର ବାହାଘର ଥିବାବେଳେ ଗତକାଲି ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଯୁବକ। ଦୁର୍ଘଟଣା ଯୋଗୁଁ ବାହାଘରର ପୂର୍ବଦିନ ଲିଭିଗଲା ଦୀପକଙ୍କ ଜୀବନ ଦୀପ। ଭୁବନେଶ୍ୱର ଯାଉଥିଲା ମାର୍କେଟିଂ କରିବାକୁ ପ୍ଲସ୍ ସାଙ୍ଗସାଥି ନିମନ୍ତ୍ରଣ କରିବାକୁ ଯିବା ବାଟରେ କ'ଣ ବର୍ଚଣା ପାଖରେ ସମୟ ପାଖାପାଖି ପ୍ରାୟ 10:30 ବେଳେ ଏକ ଧାନ ବୋଝେଇ ଟ୍ରକ୍ ମଦ୍ୟପ ଡ୍ରାଇଭର ପ୍ରଚୁର ମାତ୍ରାରେ ମଦ୍ୟପାନ କରି ବେପରିଆ ଭାବରେ ଏମିତି ଚଢ଼େଇକି ପୁରା ଆମ ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲା। ମାନେ ଦୈବଙ୍କର ଯୋଗ ଦେଖନ୍ତୁ, ସମାଜରେ ପୁଅ ବାପୁକୁ କାନ୍ଧରେ ନିଏ ନା, ଅଥଚ ବାପ କାଲି ପୁଅକୁ କାନ୍ଧରେ ନେଇ ମୁଖାଗ୍ନି ଦେଇଛନ୍ତି। ଏଭଳିଆ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଯେମିତି ଦୈବ ଦଣ୍ଡ ଏଭଳି କାହାକୁ ଆଉ ନ ଦିଅନ୍ତୁ। ଦୀପକ ଗୁଜରାଟର ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ କିଛି ଦିନ ହେବ ବାହାଘର ପାଇଁ ଗାଁକୁ ଆସିଥିଲେ। ଆଜି ତାଙ୍କର ବାହାଘର ଥିବାରୁ ଗତକାଲି ବାଇକ୍ ଯୋଗେ କଟକ ପୋଷା କିଣିବାକୁ ଯାଇଥିଲେ, ଆଉ ଫେରିଲା ବେଳେ ବିଧିର ବିଧାନ କିଛି ଅଲଗା ଥିଲା। ବଡ଼ଚଣା ଥାନା ବନ୍ଦାଳ ନିକଟରେ ଏକ ଟ୍ରକ୍ ଧକ୍କାରେ ଲିଭିଯାଇଥିଲା ଦୀପକଙ୍କ ଜୀବନ ଦୀପ। ବାହାଘର ପାଇଁ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଥିବା ବେଳେ ଶୋକାକୁଳ ପରିବେଶ ସବୁ ଯେପରି ଶାନ୍ତ କରିଦେଇଛି। ଏକମାତ୍ର ପୁଅକୁ ହରାଇ ମା ବାହୁନି କାନ୍ଦୁଥିବା ବେଳେ ବାପା ପୁଅକୁ ମୁଖାଗ୍ନି ଦେଇ ନିରବି ଯାଇଛନ୍ତି। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।